ଆଉ ପିଲାମାନେ କେମିତି ଅଛ? ଭଲ ଅଛ ତ? ଆଉ ପିଲାମାନେ କରୋନାରେ ସବୁ ସୁସ୍ଥ ଅଛ ତ? ଘରୁ କେହି ବି ବାହାରକୁ ଯାଉନାହିଁ। ଯଦି ବି କେହି ଜରୁରୀ କାମରେ ବାହାରକୁ ଯାଉଛ, ଯିବା ବେଳେ ସାନିଟାଇଜର, ମାସ୍କ ବ୍ୟବହାର କର। ହଉ, ଆମେ ପୂର୍ବ କ୍ଲାସରେ କ'ଣ ଆଲୋଚନା କରିଥିଲେ? ଆମେ ପୂର୍ବ କ୍ଲାସରେ ଭାରତର କିଛି ଦର୍ଶନୀୟ ସ୍ଥାନ ଉପରେ ଆଲୋଚନା କରିଥିଲେ। ଆଉ କେତେକ ଦର୍ଶନୀୟ ସ୍ଥାନ ଯେପରି ପୁରୀ, କୋଣାର୍କ, ଦ୍ୱାରକା ଆଦି ରହିଛି। ସେଥିମଧ୍ୟରୁ ଆଜି ଆମେ ପୁରୀ ବିଷୟରେ ଆଲୋଚନା କରିବା। ପିଲାମାନେ ଏଠି ଗୋଟେ ଚିତ୍ର ଦେଖିପାରୁଛ? ଆରେ ଦେଖିପାରୁଛ? ଏହା ହେଉଛି ପୁରୀ ମନ୍ଦିର। ଏହା ଓଡ଼ିଶାର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ କେଉଁ ଦେବତାଙ୍କର ମନ୍ଦିର ଅଛି ଜାଣିଛ? ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି। ସେହି ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ପୂଜା ପାଆନ୍ତି। ରାଜା ଚଡ଼ଗଙ୍ଗ ଦେବ 1161 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ପୁରୀ କ'ଣ ପାଇଁ ପ୍ରସିଦ୍ଧ ଜାଣିଛ? ପୁରୀ ରଥଯାତ୍ରା ପାଇଁ ବିଶ୍ୱ ପ୍ରସିଦ୍ଧ। ସାରା ବିଶ୍ୱରେ ପୁରୀର ରଥଯାତ୍ରା ପାଇଁ ପୁରୀକୁ ସମସ୍ତେ ଜାଣନ୍ତି। ସେହି ରଥଯାତ୍ରାରେ ତିନି ଠାକୁରଙ୍କର ତିନୋଟି ରଥ ହୁଏ। ତିନୋଟି ରଥର ନାଁ କହୁଛି। ଏହି ରଥଗୁଡ଼ିକର ନାମ ହେଉଛି ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ମା ସୁଭଦ୍ରାଙ୍କର ରଥର ନାଁ ହେଉଛି ଦେବଦଳନ। ହଉ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆମେ ପରବର୍ତ୍ତୀ କ୍ଲାସରେ ଅନ୍ୟ ଦର୍ଶନୀୟ ସ୍ଥାନ ଉପରେ ଆଲୋଚନା କରିବା। ଆଉ ଯାହା ବି ଆଲୋଚନା କରାଗଲା ତାହା ସମସ୍ତେ ପଢ଼ିକରି ଆସିବ। ସମସ୍ତେ ଘରେ ରୁହ ଓ ସୁରକ୍ଷିତ ରୁହ। ଥ୍ୟାଙ୍କ ୟୁ।